नमस्कार, जय जगन्नाथ। ମୁଁ ଏସ୍ପିସିଏଲ୍ ଗଭର୍ଣ୍ଣମେଣ୍ଟର ଓନର ସୁଦର ପ୍ରଧାନ କହୁଛି। ଆଉ ମୋ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋର ଗୋଟେ ଫନି କମେଡିଆନ୍ ବିଭୁ ପ୍ରଧାନ। ଆଉ ଅପର ସାଇଡ୍ରେ ବସିନାହାନ୍ତି ସେ ହେଉଛନ୍ତି ଶ୍ରୀନାଥ ପ୍ରଧାନ। ଆଉ ଆସିନାହାନ୍ତି କେତେ କମେଡିଆନ୍ ରହିକି ଛୋଟ ପିଲା ରହିକି ଯିଏ କମେଡି ଭିଡ଼ିଓ କରୁଛନ୍ତି। ଆଉ କ୍ୟାମେରାମ୍ୟାନ୍ ତ ଧର ମୋବାଇଲ ଧରିଛନ୍ତି, ଆମେ ମୋବାଇଲ ହିଁ ଭିଡ଼ିଓ କରୁ। ତ କମେଡି ଆସିଥିଲା କ'ଣ ତ ପଚାରିବେ ମୋର ବୟସ କେତେ ଆଉ ଆଙ୍କ ବୟସ କେତେ, ଯୋଉମାନେ ସବୁ କମେଡି ତାଙ୍କ ବୟସ କେତେ। ମୋର ହେଉଛି 17.5 ବର୍ଷ। ଆଉ ଯୋଉ ୟାଙ୍କୁ ଦେଖୁଛନ୍ତି ୟାଙ୍କୁ 17 ବର୍ଷ, ଆଉ ୟାଙ୍କୁ ବି ସେଇ 17.5 ହବ। ଆଉ ଯୋଉ ପିଲା ଅଛନ୍ତି ଆସିନାହାନ୍ତି ତାଙ୍କୁ କାହାକୁ 10, 15, 12, 13 ଏମିତି ହବ। ଆଉ ପଚାରିଲେ କ୍ଲାସ୍, ମୋର ହେଉଛି +2 ସେକେଣ୍ଡ ଇୟର, ମୋର ଷ୍ଟ୍ରିମ୍ କମର୍ସ। ତାଙ୍କର ହେଉଛି +2 ସେକେଣ୍ଡ ଇୟର କିନ୍ତୁ ଏ ପାଠ ପଢୁନାହାନ୍ତି। ଆଉ ଜଣେ ଯୋଉ ପାଠ ପଢୁନାହାନ୍ତି ସିଦ୍ଧାନ୍ତ। ଆଉ ଯୋଉ ଅଛନ୍ତି ତୃତୀୟ, ଚତୁର୍ଥ, ଷଷ୍ଠ, ପଞ୍ଚମ ପିଲା। ଆଉ କଥା କହିବାକୁ ଗଲେ ମୁଁ କେଉଁ କଲେଜରେ ପଢୁଛି, ମୁଁ ନିରାକାରପୁର କେଭିଡିଏ କଲେଜରେ ପାଠ ପଢୁଛି। ଆଉ ଯୋଉ ମୋ କ୍ୟାମେରା ଯିଏ ଧରିଛନ୍ତି ସେ ରାମଚନ୍ଦ୍ର ଉଚ୍ଚ କଳ୍ପନା ବିଦ୍ୟାଳୟ କମାବୁରେ ପାଠ ପଢୁଛନ୍ତି। ତାଙ୍କର ବି ସେଇ +2 ସେକେଣ୍ଡ ଇୟର କମର୍ସ ଷ୍ଟ୍ରିମ୍। ଆଉ ପଚରା ଆସିଥିଲା ଆମର ଗାଁ ନାଁ କ'ଣ, ମୁଁ କହୁଛି କୋଉଠି କ'ଣ କରୁଛି। ତ କହିବାକୁ ଗଲେ ମୁଁ ଗୋଟେ ଓଡ଼ିଆ ପିଲା, ମୋର ରାଜ୍ୟର ନାମ ଓଡ଼ିଶା, ମୋର ଜିଲ୍ଲାର ନାମ ହେଉଛି ପୁରୀ ଜିଲ୍ଲା, କଣାସ ବ୍ଲକ, ଦେଇପୁର ଗ୍ରାମ ପଞ୍ଚାୟତ। ତ ତେଲାପଡ଼ା ଗ୍ରାମରେ ଥିବା ମଝି ସାହିରେ ଆମ ଘର। ତ ଆମେ ଏବେ ଉଠିକି ଆସିକି ବଦାଉପର ନବୀନପୁର ସାହିରେ ରହୁଛୁ। ତ ମେଡ଼ିକାଲ ପାଖରେ ଆମ ଘର। ତ ପଚାରିବେ ସୁଜଳ ଘର କହିଲେ ସମସ୍ତେ କହିଦେବେ। ତ ଆଉ ପ୍ରଶ୍ନ ଆସିଥିଲା ତ ଆମେ ସର୍ଟ ଭିଡ଼ିଓ କରୁଛୁ ତ କେତେ କ'ଣ ପରିଶ୍ରମ ଲାଗୁଛି। ତ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ଆମକୁ ପାଖାପାଖି 24ଟା ଖଣ୍ଡେ କ୍ଲିପ୍ କି 25ଟା କ୍ଲିପ୍ କରିବାକୁ ପଡୁଛି। ହାଏଷ୍ଟ କ୍ଲିପ୍ ଯାଇଥିଲା ଆମର 28ଟା। ତ ପ୍ରତି ଭିଡ଼ିଓରେ 24-25 କ୍ଲିପ୍ ତ ହେଇଯାଉଛି। ତ ଆମେ ସର୍ଟ ଭିଡ଼ିଓ କରୁଛୁ, ଆମେ ସର୍ଟ ଭିଡ଼ିଓ ଆଣୁଛୁ କୋଉଠୁ? ଆମେ ମାନେ ସର୍ଟ ଭିଡ଼ିଓ ମନରୁ କରୁଛୁ? ନାଇଁ, ଆମେ ମନରୁ କରୁନୁ। ଯୋଉ ଟୁଲି କମେଡ଼ିଆନ୍ ସର୍ଟ ଭିଡ଼ିଓ ପାଇଁ ଫେମସ୍ ହେଇଛନ୍ତି, ବିକି ରଖି ସର୍ଟ ଭିଡ଼ିଓ କରୁଛନ୍ତି। ତ ଆମେ ତାଙ୍କଠୁ କପି କରୁଛୁ। ଆଉ କିଛି କାର୍ଡ କରୁଛୁ, କିଛିଟା କାଟୁଛୁ ତାଙ୍କର କଥା, ତ ଭିଡ଼ିଓ କରୁଛୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗିଛି ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ତ କରିବେ। ତ ଆହୁରି କହୁଛି ମୁଁ ଆଉ ଭିଡ଼ିଓ କରିବି ସେତିକି ଥାଉ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ତାହେଲେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ ଆଉ ଭିଡ଼ିଓ କରିବି ନାହିଁ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେନି, କିଛି କରିବେନି, ମୁଁ ତାହେଲେ ଭିଡ଼ିଓ କରିବି କେମିତି, ଚଳିବି କେମିତି। ୟାଙ୍କୁ ଦେଖୁଛନ୍ତି, ୟାଙ୍କୁ ତ ପ୍ରତ୍ୟେକ ଦିନ ଗୋଟେ ପ୍ରକାର ଥଣ୍ଡା ପୋତଳି ଖାଇବାକୁ ଦେବାକୁ ପଡୁଛି। ବେଶୀ କିଛି ପଇସା ନେଉନାହାନ୍ତି। ଏ ମୋର ପର୍ମାନେଣ୍ଟ ସାଙ୍ଗ, ପର୍ମାନେଣ୍ଟ ଭିଡ଼ିଓ ମେମ୍ବର। ଆଉ ଯୋଉ ସିଦ୍ଧାନ୍ତ ସିଏ ବି ସେମିତି। ଆଉ ଯୋଉ ଛୋଟ ପିଲା ଗୁଡ଼ିକ ଆସିଛନ୍ତି ସେ 150 ଟଙ୍କା ଲେଖା ନେଉଛନ୍ତି ପ୍ରତି ଭିଡ଼ିଓରେ। ଆଉ ପ୍ରତିଟି ସର୍ଟ ଭିଡ଼ିଓ 150, ଲଙ୍ଗ ଭିଡ଼ିଓରେ କହିବାକୁ ଗଲେ 400 ଟଙ୍କା ଲେଖା ନେଉଛନ୍ତି। କ'ଣ ପାଇଁ ନେବେ? ଗୋଟେ ଭିଡ଼ିଓ ସର୍ଟ କରିବା ପାଇଁ ଯଦି ଏପଟ ଡାଇରେକ୍ସନ ଆସୁଛି, ମୋ ପାଇଁ କ୍ୟାମେରାମ୍ୟାନ୍ ଏପଟକୁ ଆସୁଛି, ପୁଣି ସେପଟକୁ ଯାଉଛି ଜଣଙ୍କ ଭିଡ଼ିଓ କରିବା ପାଇଁ। ତ ବହୁତ ପାଲା ହେଉଛି କି ବହୁତ ବି ବନିଆ ହେଉଛି ଲଙ୍ଗ ଭିଡ଼ିଓ ପାଇଁ। ତ ସ୍କ୍ରିପ୍ଟ ମୁଁ ନିଜେ ବନାଏ, ଏଡିଟିଂ ବି ମୁଁ ନିଜେ କରେ, ସବୁ ମୁଁ ନିଜେ କରେ। ଆଉ ଆସିଥିଲା ଲାଇଟ୍, କେଉଁ ଲାଇଟ୍ ବ୍ୟବହାର କରୁଛି? ତ ମୁଁ କୌଣସି ଲାଇଟ୍ ବ୍ୟବହାର କରୁନାହିଁ, ଯାହା ସୂର୍ଯ୍ୟଙ୍କ ଲାଇଟ୍। ଆଉ ଯେତେବେଳେ ଘର ଭିତରେ କରେ ଏମିତି ଭାବରେ କବାଟ ଦେଇ ଫାଙ୍କ ରଖି ସେଇ ସୂର୍ଯ୍ୟଙ୍କ ଲାଇଟ୍ ସେ ଭିଡ଼ିଓ କରେ। ତ ମୋ ପାଖରେ ଏତେ ବଜେଟ୍ ନାହିଁ ଯେ ଗୋଟେ ଲାଇଟ୍ କିଣିକି ମୁଁ ଭିଡ଼ିଓ କରିପାରିବି। ତ ଏଇ ଲାଇଟ୍ରେ ଭିଡ଼ିଓ କରେ। ଆଉ ପଚାରିଲେ ତମେ କେଉଁ ଟ୍ରାଇପଡ୍, କେତେ ଟଙ୍କିଆ ଟ୍ରାଇପଡ୍ରେ ଭିଡ଼ିଓ କରୁଛ? ମୋର ଆଜ୍ଞା ଟ୍ରାଇପଡ୍ ବୋଲି କିଛି ନାହିଁ। 2ଟା ହାତ ଅଛି କ୍ୟାମେରାମ୍ୟାନଙ୍କର, ଯାହାକି ପ୍ରଭୁ ସକାଳୁଆ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ସେ ସେଇଥିରେ ହାତରେ ମୋବାଇଲ ଧରୁଛନ୍ତି, ଭିଡ଼ିଓ ହେଉଛି। ତ ଆପଣମାନେ ଯଦି ଭଲ ପାଇବା ସପୋର୍ଟ ଅଧିକ ମାତ୍ରାରେ ଦେବେ ତ ଗୋଟେ ଟ୍ରାଇପଡ୍ ନିଶ୍ଚିତ ଭାବରେ କିଣାଯିବ, ସେଥିରେ ମୋବାଇଲର ଭିଡ଼ିଓ କରାଯିବ। ତ ଆଉ ଅତ୍ୟଧିକ ମାତ୍ରାରେ ଦେଲେ ଗୋଟେ ଗିମ୍ବଲ କିଣାଯିବ, ସେଥିରେ ଗୋଟେ ଆଇଫୋନ୍ କିଣାଯିବ, ସେଥିରେ ଭିଡ଼ିଓ ମୋବାଇଲ ଭିଡ଼ିଓ କରାଯିବ। ଯଦି ଆଉ ଟିକେ ମାତ୍ରାରେ ଅଧିକ ଦେବେ, ଯେମିତି 100K ଆସିବ ଭାରି, 10K ରେ ଟ୍ରାଇପଡ୍ ଆସିବ, ଆଉ 50K ରେ ଆସିବ ଟ୍ରାଇପଡ୍ ସହିତ ଆଇଫୋନ୍, ଆଉ ଗିମ୍ବଲ ସହିତ ଆଇଫୋନ୍। ଆଉ ଯଦି 100K କରିବେ ଗିମ୍ବଲ ସହିତ କ୍ୟାମେରା, ଲେନ୍ସ ସବୁ ଆସିବ, ଲାଇଟ୍ ଆସିବ, ଫୁଲ୍ ସେଟଅପ୍ ଆସିବ, ସବୁ ଆସିବ। ତାପରେ ଭଲ କ୍ୟାମେରାମ୍ୟାନ୍, ପ୍ରଫେସନାଲ କ୍ୟାମେରାମ୍ୟାନ୍, ସେଇ କ୍ୟାମେରାମ୍ୟାନ୍ ମୋର ରହିବେ। ମୁଁ ପଇସା ଦେବି, ଟଙ୍କା ଦେବି। ଆଉ ଯେଉଁ କମେଡି କରୁଛନ୍ତି ସମସ୍ତେ ସମସ୍ତଙ୍କୁ ଦେବି। ଆଉ ଗୋଟେ ନୂଆ କ୍ୟାମେରାମ୍ୟାନ୍ ବି ଆଣିବି, କାରଣ ଗୋଟେ କ୍ୟାମେରା ହବନି ନା, 3ଟା କ୍ୟାମେରା ଲାଗିବ। ଯେମିତି ଆର୍ମିନାଟି, ମିଷ୍ଟର ଦେବା କମେଡି, ଆଉ ଗୁରୁବା କମେଡି, ଚନ୍ଦନ ବିଶ୍ୱାଳ, ସଂଗ୍ରାମ ଦାସ, ଆଉ ରାଜୁ ଦାସ ଭାଇ, ଏମାନେ ସବୁ କରୁଛନ୍ତି। ସମସ୍ତେ ଆମେ ଭିଡ଼ିଓ କରିବାକୁ ଗୋଟେ ଭାବିଛୁ। ତ ପ୍ରଫେସନାଲ ଭାବରେ ଭିଡ଼ିଓ କରିବୁ, ଆପଣମାନଙ୍କ ସପୋର୍ଟ ହେଲେ ଆମେ ଗାଁ ଭିତରେ କରିବୁ, ଆମ ଗାଁ ପାଖ ଗାଁରେ ଭିଡ଼ିଓ କରିବୁ, ଆଉ ପାଖ ଗାଁରେ ଭିଡ଼ିଓ କରିବୁ। ତ ସବୁବେଳେ ଗଳି ଗଳିରେ ଆମେ ଚିହ୍ନା ହେଲେ ଆମେ ଭିଡ଼ିଓ କରିବୁ। ତ ଆଗକୁ ଆମର ଗୋଟେ ଭିଡ଼ିଓ କରିବାକୁ ହେଇଛି, ଏ ଘର ମାଉସୀ ସେ ଘର ପିଉସୀ। ସେ ତା ଘରେ ଗୋଟେ ଭିଡ଼ିଓ କରିବୁ ବୋଲି ସ୍କ୍ରିପ୍ଟ ଲେଖା ସରିଛି। ଆଉ ଗୋଟେ ସ୍କ୍ରିପ୍ଟ ଲେଖା ସରିଛି, ଆଜି ପରା ଆମ ପୁଅ ବାହାଘର, ସ୍କ୍ରିପ୍ଟ ଲେଖା ସରିଛି, ମୁଁ ଲେଖିଦେଇଛି ଅଲରେଡି।
ହେଲେ ଭିଡ଼ିଓ କରିପାରୁନୁ କାରଣ ମୋବାଇଲରେ ଟିକେ ଅସୁବିଧା ହେଇଯାଉଛି ଭିଡ଼ିଓ କରିବାକୁ, ଷ୍ଟୋରେଜ ଫୁଲ ହେଇଯାଉଛି। କାରଣ ମୋର କମ୍ ଦାମିକା ମୋବାଇଲ 15,000 ଟଙ୍କିଆ ମୋବାଇଲ ଭିଭୋ T4X 5G, ଯାହାକୁ ମୁଁ ଦଶମ ସରିଲା ପରେ 4 ମାସ ପରେ ବହୁତ ପରିଶ୍ରମ କରି କିଣିଛି। ଆଉ ଆପଣମାନେ ଯଦି ଚାହିଁଥାନ୍ତେ କିଛିଟା ସପୋର୍ଟ ଆସିଲେ ଗୋଟେ 1 TB ବାଲା ମୋବାଇଲ କିଣିବି, ସେଥିରେ ଏଡିଟିଂ କରିବି। ତାପରେ ଗୋଟେ CPU କିଣିବି, 1000 TB ବାଲା CPU କିଣିବି, ସେଥିରେ ଆଉ ଗୋଟେ ସେଟଅପ୍ ମନିଟର ଆଉ ମଦର ବୋର୍ଡ କିଣିକି ସେଥିରେ ଏଡିଟିଂ ହବ, ପ୍ରଫେସନାଲ ଏଡିଟର ରହିବେ, ଏଡିଟିଂ କରିବେ। ଆଉ ଆପଣମାନେ ତ ଦେଖୁଥିବେ ପ୍ରତିଟି ପିଲାଙ୍କୁ ମୁଁ ସର୍ବଦା ଖାଇବା ପିଇବା ଦଉଛି, ଭିଡ଼ିଓ କରୁଛି। ତ ଆପଣ ଭାବୁଥିବେ ମୁଁ ମିଛ କହୁଛି, ତ ମୁଁ ମିଛ କହୁନାହିଁ, ମୁଁ ସତ କହୁଛି। ଆଉ କ'ଣ କହିବି, ଆଉ କହିବାକୁ ଗଲେ ମୁଁ ପ୍ରତିଦିନ ଯେଉଁ ଜାଗାକୁ ଯାଏ ପଛରେ ଆସିଥିଲେ ଆପଣ କେମିତି ଯାଆନ୍ତି, ପ୍ରତିଦିନ ମୁଁ ସାଇକେଲରେ ଯାଏ, ସାଇକେଲ ନେଇକି ଯାଏ ଜାଗାକୁ। ଆଉ ସିଆରାମ କ୍ଲାସେସ୍, ଯାହାକି କମର୍ସ ଆର୍ଟ୍ସ ପାଇଁ ଫେମସ୍, ସେଠି ମୁଁ ପାଠ ପଢ଼େ। ସିଆରାମ କ୍ଲାସେସକୁ ପ୍ରତିଟି ପିଲା ଆସନ୍ତୁ, ସେଠି ପାଠ ପଢ଼ନ୍ତୁ, ଭଲ ପାଠ ପଢ଼ାଯାଉଛି। ତ ନ୍ୟୁ ଆପ୍ରୋଚ୍ ଅଫ୍ କୋଚିଂ, ପୁରୁଣା ପୋଲିସ ଷ୍ଟେସନ ପାଖ ଥାନା। ଆଉ ଡେଲି ରୁଟିନ୍ କ'ଣ କହିବି, ମୁଁ ତ ପ୍ରଥମ ସକାଳ ଟାଇମ୍ ଉଠିବି, ଦାନ୍ତ ବ୍ରସ୍ କରିବି, ଖାଇବି ପିଇବି, ଯିବି କୋଚିଂ ସିଆରାମ କ୍ଲାସେସ୍। ତାପରେ ଆସିବି ଟିକେ ଦୋକାନୀ ଯିବି, ଯନ୍ତ୍ରପାତି କେନ୍ଦ୍ର ବି ସେଠିକି ବି ଯାଆନ୍ତୁ, କାମ କରନ୍ତୁ। କାମ ଆପଣଙ୍କର ଯାହା ଅସୁବିଧା ଅଛି କରନ୍ତୁ, ସେଠି ଭଲ କାମ କରାଯାଏ। ଆଉ ତାପରେ ଆସେ ଭିଡ଼ିଓ ବନାଏ, ଆଉ ରାତି ଏଡିଟିଂ କରେ କିମ୍ବା ଏଡିଟିଂ କରେ। ଆଉ ତାପରେ ଭିଡ଼ିଓଟାକୁ ଆମେ 5ଟା ଟାଇମ୍ରେ କିମ୍ବା 10ଟା ଟାଇମ୍ରେ ନେଟୱାର୍କରେ 5G ଚାଲିଲା ବେଳେ କିମ୍ବା ଗାଁରେ 5G ଚାଲିଲା ବେଳେ ନଈ ପାଖରେ କିମ୍ବା ଯେଉଁ ବ୍ରିଜ୍ ପାଖରେ ଭିଡ଼ିଓ କରିଥିଲି ସେଠି ଅପଲୋଡ଼ କରୁଛନ୍ତି। ଭୂତ ଭିଡ଼ିଓ ହେଇଥିଲା ଗୋଟେ, ସେଠି ଅପଲୋଡ଼ କରାଯାଏ। ତ ଆଉ କ'ଣ କହିବି ଆପଣମାନଙ୍କୁ, କହିବାକୁ ଗଲେ ମୋର ଗୋଟେ ଗିମ୍ବଲ ନଥିଲା। ଆଉ ବହୁତ ଦୁଃଖ କଥା କହିବାକୁ ପଡ଼ୁଛି ଯେ ମୋର ଗୋଟେ ସବସ୍କ୍ରାଇବର ଭାଇ ଦେଖିଲେ ମୋ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଛି, ସେ ମୋତେ ଗୋଟେ ଗିମ୍ବଲ ଦେଇଥିଲେ। ହେଲେ ଗିମ୍ବଲର ଭୁଲ ଡାଇରେକ୍ସନରେ ଖୋଲିଲି, ବ୍ଲୁଟୁଥ୍ ବାଲା ଗିମ୍ବଲ ଦେଇଥିଲେ, କମ୍ ଦାମିକା 400 ଟଙ୍କିଆ, କିନ୍ତୁ ମୋ ପାଇଁ ସେଇଟା 400 ଟଙ୍କାର ଜିନିଷ। କିନ୍ତୁ ଭୁଲ ଡାଇରେକ୍ସନରେ ଖୋଲୁ ଖୋଲୁକା ସେଇଟା ଭାଙ୍ଗିଗଲା। ଆଉ କ'ଣ କହିବି, ସେ ଭାଇଙ୍କୁ ଗିମ୍ବଲରେ ଭିଡ଼ିଓ କରିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଆଉ ଦୁଇଟି ଭାଇ କହିଥିଲେ କି ଦୁଇଟି କ୍ୟାମେରା ଦେବେ, ହେଲେ ଦେଇପାରିଲେନି, ତାଙ୍କ ଘରେ ପରିସ୍ଥିତି ତାଙ୍କୁ ମନା ହେଲା। ତ ଆପଣମାନେ ଯଦି ଚାହିଁବେ କିଛିଟା ସବସ୍କ୍ରାଇବର କୋଡ଼ିଏରେ, ଯେତେବେଳେ 30K ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ମୁଁ ପ୍ରଫେସନାଲ କରି କ୍ୟାମେରା ଆଣିବି, କିନ୍ତୁ ମୋବାଇଲରେ କ୍ୟାମେରା ହବ। ଆଉ ଗୋଟେ ଏଡିଟର ଆଣିବି, କିନ୍ତୁ ମୋବାଇଲରେ ଏଡିଟିଂ କରିବେ ବି ଏମିତି କ୍ୟାପକଟ୍ ଟାଇମ୍ ଆସୁଛି ଯେଉଁଥିରେ ଏଡିଟ୍ କରିପାରିବି, କଲର କି ଯେଉଁ ପ୍ରିମିୟମ୍ ପ୍ରୋ। ଆଉ ଯେତେବେଳେ 50K ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ କଥା ଦେଉଛି ଗୋଟେ କ୍ୟାମେରା ଆଣିବି। ଆଉ ଗୋଟେ ସେଟଅପ୍ ଆଣିବି, 80K ସେଟଅପ୍ ଆଣିବି, ନାଇଁ 50K ସେଟଅପ୍ ଆଣିବି, 80Kରେ ଗୋଟେ କ୍ୟାମେରା ଆଣିବି। ଆଉ 100K ହେଇଗଲା ପରେ ପ୍ରଫେସନାଲ ଏଡିଟର, ପ୍ରଫେସନାଲ କ୍ୟାମେରାମ୍ୟାନ୍, ଆଉ ସବୁ ପ୍ରଫେସନାଲ କରିଦେବି। ଆଉ ମୋର ଯେ ପୁରୁଣା କ୍ୟାମେରା ମୋତେ ସେଟା ପ୍ରଥମରୁ ଯେ ଷ୍ଟାର୍ଟ କରିବା ପାଇଁ ମୋତେ କହିଛନ୍ତି। ଆଉ ମୋର କମେଡ଼ିଆନ୍ ମାନେ ତାଙ୍କୁ କେବେ ଭାବରେ ମୁଁ ଆଶା କରିନି, ତାଙ୍କୁ ରଖିବି ମୋ ପାଖରେ ସବୁବେଳ ପାଇଁ। ଆଉ ଯେଉଁ କମେଡ଼ିଆନ୍ ତାଙ୍କୁ ପ୍ରଥମେ କହିଛି ତାଙ୍କୁ ଗୋଟେ କାର୍ ଗିଫ୍ଟ କରିବି ଯେତେବେଳେ ମୋର ପେମେଣ୍ଟ ଆସିବ। ଆଉ ଆପଣମାନଙ୍କୁ ପ୍ରଶ୍ନ ଆସିଥିଲା ମୋର ୟୁଟ୍ୟୁବରୁ କେତେ ପେମେଣ୍ଟ ଆସୁଛି, ତ ଦେଖିବାକୁ ଗଲେ ମୋର ୟୁଟ୍ୟୁବ SP ସୁଜଲ କମେଡି, ସେଥିରେ ମୋର 409 ସବସ୍କ୍ରାଇବର ଅଛି। ଆଉ ଦେଖିବାକୁ ଗଲେ ଆଉ ଗୋଟେ କମେଡି ଗୋଟେ ବ୍ଲଗ ଚ୍ୟାନେଲ ଅଛି, ସୁଜଲ ବ୍ଲଗ ସ୍ପିଡ୍, ସେଥିରେ ମୋର 66 ସବସ୍କ୍ରାଇବର ଅଛି। କିନ୍ତୁ ଗୋଟେ ଲଙ୍ଗ ଭିଡ଼ିଓ ସେଥିରେ ଛାଡ଼ିଥିଲି ବାଇକର, ଆଉ ଏଥିରେ 7-8ଟା ଲଙ୍ଗ ଭିଡ଼ିଓ ଛାଡ଼ିଥିଲି। ତ ସେଥିରେ କିଛିଟା ଆଡ୍ ଚାଲିଛି, ଆଡ୍ ଚାଲିବା ଫଳରେ ସୋସିଆଲ କିଛିଟା ଇନକମ୍ ହେଇଛି, ସେଥିରେ $19 ଇନକମ୍ ହେଇଛି, ଯାହାକି 2000 ସମଥିଙ୍ଗ ପାଖାପାଖି ହେଇପାରେ। ଆଉ ଯେଉଁ SP ସୁଜଲ କମେଡିରେ $93 କମ୍ପ୍ଲିଟ୍ ହେଇଯାଇଛି, ଯାହାକି 8,400 ସମଥିଙ୍ଗ ହେଇପାରେ। ତ ଯଦି ଆପଣମାନେ 10 ଦିନ ଭିତରେ ମୋର 10K ସବସ୍କ୍ରାଇବର ଆଉ 4,000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ତ 100K ସବସ୍କ୍ରାଇବର 100K ୱାଚ୍ ଟାଇମ୍ ହେଇଯିବ। ତ 25-26 ଦିନ ପରେ ପଇସା ଆସିବ ବ୍ୟାଙ୍କ ଖାତାକୁ। ତ ଡିଷ୍ଟାନ୍ସ ପେପର ଆସିବ ଭାରି, ତ ତାକୁ ସବୁ ଲଗଇନ୍ କରିସାରିଲା ପେମେଣ୍ଟ ଏଇ ମାସ April 25ରେ ଆସିବ ଭାରି। ତ ଆଜି ଆମ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ କରୁଛୁ, ସମସ୍ତ କଥା କହୁଛୁ, ଭାବିଲି ଆଜି ବଡ଼ ଦିନ। ଆଜି ହେଉଛି ଆକାଉଣ୍ଟିଂ ଇୟର, ଆମ କମର୍ସିଆଲ ମାନଙ୍କ ପାଇଁ ଗୋଟେ ନୂଆ ବର୍ଷ ଆଜି April 1। ଦେଖିବି ଭିଉ ଆସିଥିବ ଭାରି, ଆଉ 50K ଲାଇକ୍, 45K କମେଣ୍ଟ ଆସିଥିବ। ତ ମୁଁ ଆପଣମାନଙ୍କ ସର୍ବଦା ଚିରଋଣୀ ରହିବି। ତ ପ୍ରଥମ ଭିଡ଼ିଓ ଭାବିବି ଏଇଟା ମୋର ପ୍ରଥମ ଭିଡ଼ିଓ, ଯାହାକି
ଆଉ ମୋର ଗୋଟେ ଭିଡ଼ିଓ ଆଇଟିରେ ଯାଇଛି ଯାହାକି ମୁଁ ମୋ ନିଜ ଜନ୍ମଦିନ ଦଶହରା ଦିନ କରିଥିଲି ଗାନ୍ଧୀ ଜୟନ୍ତୀ ଆଉ ଦଶହରା ଜନ୍ମଦିନ କେବେ ତ ଦେଖିବାକୁ ଗଲେ ମୋର ଜନ୍ମଦିନ ଦଶହରା ଏମିତି ଯାହାକି ମା ଦୁର୍ଗା ତାଙ୍କର ବି ସେମିତି ଗୋଟେ ଦିନ ଜନ୍ମଦିନ ଅଛି। ଆଉ ଇଂଲିଶ ମାସ ଦେଖିବାକୁ ଗଲେ ମୋ 7 ତ ଆଉ ଯୋଉମାନେ ଆସୁଛନ୍ତି ତାଙ୍କର ତ ସେ ଆସିନାହାନ୍ତି ଆଜି ମୁଁ ତାଙ୍କୁ ପଚାରିନି ୟାଙ୍କୁ କହିଲେ ତ ମୁଁ କହୁଛି ଯେମିତି ଲାଇଭ୍ ଭିଡ଼ିଓରେ ମନରୁ ଆସିଛି ଯାହା ତା ପାଖରେ ଆସୁଛି ଆପଣ ମାନଙ୍କୁ କହୁଛି ତ ଆଉ ପୁଣି କହୁଛି ଆସିଥିଲା ନା କଣ ଆପଣ ଯୋଉ ଭିଡ଼ିଓ କରୁଛନ୍ତି କେମିତି କେତେବେଳେ ଦାନ୍ତ ପରେ ଗୋଟାଏ ଭିଡ଼ିଓ ଏଡିଟିଂ କରୁଛି ଗୋଟାଏ ଫଟୋ ଏଡିଟିଂ କରୁଛି ସେଇ ଦିଟା ଛାଡ଼ିଛି। ସର୍ଟ ଭିଡ଼ିଓରେ ଖାଲି ଛୋଟ ଆସିଥିବ ସେଇଟା ଆଉ ସେଥିରେ ବ୍ୟାଟେରୀ ନାହିଁ। ଆଉ ଗୋଟେ ଆସିଥିବ ଗୋଟେ ଫଟୋ ଆସିଥିବ ଯୋଉଟା ମୋର ସେଇଟାକୁ ମୁଁ ଏଥିରେ ରିଭୋଲ୍ୟୁଟି ଫୋରେକ୍ସ ମୋବାଇଲରେ ଉଠେଇଛି କିନ୍ତୁ ସେଥିରୁ କମ୍ପ୍ୟୁଟରକୁ ଛାଡ଼ି ବି ଲଗଇନ୍ ଅଛି ଆଉ କେତେଦିନ ହବ ୟୁଟ୍ୟୁବ ଡ୍ୟାସବୋର୍ଡରେ ମୋର 89K 89 ଫାର୍ଷ୍ଟ ଟାଇମ୍ ତ ଏବେ ଧୀରେ ଧୀରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ପୁଣି ଆହୁରି ଭାବିଛୁ ଯେ ଦେବା ଭାଇ ବିକି ଭାଇ ରକି ଭାଇ ବର୍ଷା ଭାଉଜ ଆଉ ଯଦି ଆସିବେ ବର୍ଷା ଭାଉଜ ଆମେ ମନା କରୁନୁ ଆଉ ଯୋଉ ମଉସା ସଂଗ୍ରାମ ଭାଇ ସଂଗ୍ରାମ ବାପାଙ୍କୁ ଟିକେ ଡାକିବୁ ବୋଲି ଭାବୁଛୁ କାରଣ ସେମାନେ କମେଡି କଲେ ବହୁ ମାତ୍ରାରେ ଟିକେ ଆସୁଛି ଆଉ ଦୁଲା ଭାଇଙ୍କୁ ଟିକେ ଡାକିବୁ ଆଉ ଅନୁଗୁଳିଆ ବଣ୍ଟିକୁ ଆଉ ଢେଙ୍କାନାଳ ଯୋଉ ଛେଣ୍ଟୁକୁ ଆଉ ବାଙ୍କୁ ଯୋଉ ବଡ଼ ଛୁଆରେ ଯୋଉ କମେଡି କରିଥିଲେ ତାଙ୍କୁ ଆଉ ଜଣଙ୍କୁ ତାଙ୍କ ନାଁ ହଉଛି କଣ ମନେ ପଡୁନି ଗୁଡା ଭାଇଙ୍କ ସାଙ୍ଗରେ ପ୍ରତିଭାଙ୍କୁ ବି ଡାକିବୁ ତ ଆଉ ଯୋଉମାନେ ରହିଲେ ସେମାନଙ୍କୁ ବି ଡାକିବୁ ଭାବୁଛୁ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ତ ଏଥିପାଇଁ କହି ଆମକୁ ବିଦାୟ ଦିଅନ୍ତୁ ସେତିକି ମନେ ଆମେ ରହୁଛୁ ଜୟ ଜଗନ୍ନାଥ ଜୟ ଶ୍ରୀ କୃଷ୍ଣ ଜୟ ଶ୍ରୀରାମ।